Hi, good morning, friends. So, friends, I'm here. So friends, actually मोर सब काम सारी की सब काम को मैंने आसला परे ता परे आसी की सब फ्रेश है के करके ता परे ठाकुर पूजा कली आज एक्चुअली खरा ता परे मस्त थी जी काहे कि ना तीन दी दिन हो गणी खरा एक्चुअली वर्षा हो न थिला बट एबे तो वर्षा हो नाही वर्षा हो न थिला बट एम्टी वेदर थिला मैंने जेमती खरा टोटाल ना दी दिन हम तो से बेस टे शीत होता आज ना खराटा पूरा मस्त अच्छे तो से आस खरारे बस अभीता आज भी फ्रेंड्स आमको जबार अच्छे कौटे जी एबे तो भाबुच मु एबे आपण मन को कहिबिनी आपण माने वीडियो देखंतु आ वीडियो देखिले आगु गगु गले जाने जानि परिबे आमे कोठ की जाउछु आज हमर जिबार अछि बिकॉज़ आज हमर ट्रेन अछि 4:30 रे तो मु एबे भात खाली बसै छी चल चल रोसई करबी रोसई कर सला परे पुनी हमकु राति पई ट्रेन रे कोन खाइबा बिकॉज़ ट्रेन रे खाइबा मिले फिर भी से खाइबा एक्चुअली मते भल लागिनी तंको भी भल लागिनी तो से ट्रेन ने खाइबापी पुणी मत रुटी कि परटा कौन बनबार अच्छी से आज जल्दी जल्दी भात बसई देती भात डाली भजा ही करी आउ बे किसी करें बिकज पुणी मत एगारटे मार्केट भी जाऊँच एवं जल्दी जल्दी लंचटा बनईद खाई सारापर लंच खाई सारापर बन भावी ना ये बनबे कहीं टाइम हो लंच खाला बेलू मिनिमम 2:30 कि 2:30 हम तापर पुणी अंटा चकुड़ी करा बेलू पुणी लेट हो तो भावी खाइबा को पड़ा 4:00 सी तो अबिका अफिस जाइंट से डायरेक्ट अफिस आसवे 4:00 बेलू 15 मिनट लगुच प्लाटफर्म पाक जाबू तो मत एका ही कहीं सब अबिका करवाक पड़ो से भाई एवं भातटा तो बसई जाऊँगी जल्दी जल्दी अटाटा चकड़ी रखीदेवि जो टाइम हम खाई सारापर हूँ ना खाइबा पूर्व मत टीफिन टाक बनई रखा पड़े बिकज मत पुणी 11:00 मार्केट को जबार अच्छे कौन करी ठीक जावा समय एम सब कम गुड़ा रहा है बहुत इरीटेड लगे फ्रेंड्स मुझे जाऊँगी बैंक को बिकज मो एटीएम रे प्रॉब्लम हो जाए तो दरकार भी अच्छे अर्जेंट पाई दीदी तो मुझे से जाऊँगी बैंक को छाड़ तो आपने माने मो सा एक्चुअली फ्रेंड्स बैंक टाइम पाखे ही ना तो दूर को जीवाक पड़ो तो से ऑटो पर वेट करी ऑटो आस ऑटो बस के जी ओके तांको भी कहे से आसिश्रु तो आम दीजा सांग बिकज एका गले कि कम हमें से दीज ही जवाक पड़ आसपट को किलोमीटर गोटे किलोमीटर देखा तो एम आस बैंक पहुँचल तो एवं जाऊ तो फ्रेंड्स एवं मोर काम फाइनाली होगा तो अभी जाऊँगी एक्चुअली ये बैंक एक्चुअली ओडिया लोक अच्छा तो कामटा जल्दी जल्दी होगा
ବ୍ୟାଙ୍କ୍ ଆକ୍ଚୁଆଲି ଏଟିଏମ୍ ଯେଉଁ ପ୍ରୋବ୍ଲେମ୍ ଥିଲା ଏଇ ବ୍ୟାଙ୍କ୍ରେ ଆକ୍ଚୁଆଲି ମୁଁ ଆଗରୁ ଜବ୍ କରୁଥିଲି ମ୍ୟାରେଜ୍ ପୂର୍ବରୁ ହେଲା ତ ଏଇଠି ନା ଆସିଥିଲି ସେଇ ଏଟିଏମ୍ଟା ଆକ୍ଚୁଆଲି ଆକ୍ଟିଭ୍ ହେଉନଥିଲା ଏବେ ନୂଆ ଏଟିଏମ୍ ଆସିଛି ତ ଆକ୍ଟିଭ୍ କରିବା ପାଇଁ ଆସିଥିଲି ଆଣ୍ଡ ଆମ ଓଡ଼ିଶାର ଲୋକ ଏଇଠି ମିଳିଗଲେ ଜାଣିକି ବହୁତ ଖୁସି ଲାଗିଲା ଯାହା ବି ହେଉ ସେମାନେ କାମଟା ମୋର ଜଲ୍ଦି ଜଲ୍ଦି କରିଦେଲେ ସୋ ଆଇ ଏମ୍ ଭେରି ହ୍ୟାପି ଚାଲ ଏବେ ଯାଉଛୁ ଆମେ ରୁମ୍କୁ ଖରା ହେଉଥିଲା ମାର୍କେଟରେ ମାନେ ବିଲିଭ୍ କରିବେନି ପୁରା ପୁରା କେମିତି ଲାଗୁଥିଲା ଆମର ଯାଇକି ଆସିବେ ଦୌଡ଼ି ଗଲି ଦୌଡ଼ିକି ଆସିବେ ଏତେ ଜୋରସେ ଖରା ଆଉ ବହୁତ ଇରିଟେଟ୍ ଲାଗୁଥିଲା ଖରାରେ ଏତେ ଜୋରସେ ଖରା ହେଉଥିଲା ଆଣ୍ଡ ଏସ୍ ଅଲଗା ମୁଁ ଲଞ୍ଚ ରେଡ଼ି କରିସାରିଛି ଯାଉଛି ଜଲ୍ଦି ଜଲ୍ଦି ଅଟାରେ ଚକୁଡ଼ି ଅଟାରେ ମୁଁ ଭାବିଥିଲି ଚକୁଡ଼ିକି ଯିବି ଟାଇମ୍ ହେଇଗଲା ତ ଜଲ୍ଦିରେ ଜଲ୍ଦିରେ ପଳେଇଥିଲି ଯାଉଛି ଅଟାରେ ଜଲ୍ଦି ଚକୁଡ଼ି ଦେବି ଚକୁଡ଼ି ସାରିଲା ପରେ ପୁଣି ତା'ପରେ ଭଜା ବି ବନାଇବାକୁ ପଡ଼ିବ ଟିଫିନ୍ ପାଇଁ ତ ଯାଉଛି ଜଲ୍ଦି ଜଲ୍ଦି ବନାଇବା ଓକେ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଭିଡ଼ିଓ ବି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଣ୍ଡ ସୋ ଫ୍ରେଣ୍ଡସ୍ ଏବେ ଯାଉଛି ଅଟାଟା ଚକୁଡ଼ିବି ଜଲ୍ଦି ଜଲ୍ଦି ଦେଖନ୍ତୁ ଏମିତି ଗୋଟେ ଚୁଟକିରେ କେମିତି ଅଟାରେ ଚକୁଡ଼ା ହେବ ସୋ ଅଟା ଚକୁଡ଼ା ମୋର ହେଇଗଲା ତ ଯାଉଛି ଏବେ ଭଜା ପାଇଁ ରେଡ଼ି କରିବି ଭଜାଟା କରିସାରିଲା ପରେ ତାପରେ ଯାଇକି ପରଟା କରିବି ସୋ ଫ୍ରେଣ୍ଡସ୍ ଏବେ ଏପଟେ ପରଟା ବସେଇଛି ଏପଟେ ଭଜା ବସେଇଛି ଏଣ୍ଡ ଆପଣମାନେ ଟାଇମ୍ ଦେଖନ୍ତୁ 3:25 ହେବ 3:30 ହେଲାଣି କିନ୍ତୁ ମୋର ଏତେ ସବୁ ହେଲା କି ରୋଷେଇ ହେଲାନି ବିକଜ୍ ଫ୍ରେଣ୍ଡସ୍ ମୁଁ ନା ଖାଇ ଲଞ୍ଚ କରିସାରିଲା ପରେ ଆକ୍ଚୁଆଲି ମୁଁ ନା ଟିକେ ଶୋଇପଡ଼ିଥିଲି ମାନେ ଶୋଇନଥିଲି ଏମିତି ରେଷ୍ଟ ନୁନୁ ଟିକେ ଆଖି ଲାଗିଯାଇଥିଲା ବଡ଼ ମୁଁ ଜାଣିପାରିଲିନି କେତେବେଳେ ଟାଇମ୍ ପଳେଇଛି ଏତେ ସମୟ ତାପରେ ଆସିଲା ବେଳକୁ 3:10 ହେଇଗଲାଣି ତ ଅଲମୋଷ୍ଟ ଭଜା ହେଇଗଲାଣି ବାକି ଖାଲି ପରଟା ହେବ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ପୁଣି ବାହାରିବାକୁ ପଡ଼ିବ ବିକଜ୍ 3:50 କି 3:55 ଆମକୁ ରୁମ୍ରୁ ବାହାରିବାକୁ ପଡ଼ିବ ତ ମୋର ଅଲରେଡ଼ି କିଛି ବି ହେଇନି ମୁଁ କେତେବେଳେ କ'ଣ କରିବି ସେଇଟା ଭାବୁଛିକି ପଡ଼ିବ ଚାଲ ଜଲ୍ଦି ଜଲ୍ଦି ରୋଷେଇ ସାରେ ତାପରେ ଯାଇକି ବାହାରିବା ବେଳକୁ ଆପଣମାନେ ଫ୍ରେଣ୍ଡସ୍ ଏବେ ଆମେ ରେଡ଼ି ହେଇକି 2 ଯାକ ବାହାରିଲୁ ଅଲରେଡ଼ି 4:10 ହେଲାଣି ଆମର 4:30 ଟ୍ରେନ୍ ଆମେ ଏଇଠୁ ପୁଣି 15 ଲାଗିବ ଯାହା ବି ହେଲେ ତ 4:30 ହେଇଗଲା ମୁଁ ଖାଲି ଜଲ୍ଦି ଜଲ୍ଦିରେ କେମିତି ବାହାରିକି ଆସିଛି ଦେଖ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିଛି ଦିଟା ବ୍ୟାଗ୍ ଯାଉଛି ତାଙ୍କର ଗୋଟେ ବ୍ୟାଗ୍ ମୋର ଗୋଟେ ବ୍ୟାଗ୍ ଆସ ସୋ ଫ୍ରେଣ୍ଡସ୍ ଫାଇନାଲି ଆମେ ଆସିକି ଷ୍ଟେସନ୍ ପାଖରେ ପହଞ୍ଚିଲୁ ଆଉ ମାତ୍ର ମାତ୍ର 3 ଅଛି କି ଛାଡ଼ିବାକୁ ଟ୍ରେନ୍ ଟ୍ରେନ୍ ଅଲରେଡ଼ି ଅଛି ତ ଆମେ ଏବେ ଯିବୁ ଆଉ ମାତ୍ର 3 ଗାଡ଼ି ଛାଡ଼ିବ ଏଇ ବଗି ପାଣି ବୋତଲ ଗୋଟେ ଧରି ଆସେ ଜଲ୍ଦି ଆସିବ ଫ୍ରେଣ୍ଡସ୍ ଏବେ ହେଉଛି ଟ୍ରେନ୍ ଛାଡ଼ିଲା ଜଗଦଲପୁରରୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଯେତେବେଳେ ପହଞ୍ଚି ଯିବି ସେଇଠି ଦେନ୍ କହିବି ଏବେ ତ ଆମେ ଯାଉଛୁ ରାୟଗଡ଼ ଏବେ ତ ଆମେ ରାୟଗଡ଼ ଆକ୍ଚୁଆଲି ଫ୍ରେଣ୍ଡସ୍ ସେଇଠି ନା କମ୍ୟୁନିକେସନ୍ ପାଇଁ ଏତେ ପ୍ରୋବ୍ଲେମ୍ କି ଆପଣ ବିଲିଭ୍ କରିପାରିବେନି ଆମେ ଡାଇରେକ୍ଟ ଟ୍ରେନ୍ ପାଇଲୁନି ତ ଆମେ ଆକ୍ଚୁଆଲି ଯାଉଛୁ ରାୟପୁର ବିକଜ୍ ଆମକୁ ଏଠି ଫ୍ଲାଇଟ୍ ମିଳିବନି ଫ୍ଲାଇଟ୍ କେବଳ ରାୟପୁରରୁ ହିଁ ପାଖଟା ହେଉଛି ରାୟପୁର ଯେଉଁଠିକି ଆମକୁ ଫ୍ଲାଇଟ୍ ଆଭେଲେବୁଲ୍ ହେବ ତ ରାୟପୁର ଯିବାକୁ ହେଲେ ଆମକୁ 2 ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ 2 ଟ୍ରେନ୍ ହିଁ ଆମକୁ ଚେଞ୍ଜ କରିକି ରାୟପୁର ଯିବାକୁ ପଡ଼ିବ ଚାଲ ଏବେ ଟ୍ରେନ୍ ତ ଛାଡ଼ିଲା ଆମ ଜର୍ନି ଜୟ ଜଗନ୍ନାଥ କହିଲ ଜୟ ଜଗନ୍ନାଥ ଆସିକି କୋରାପୁଟରୁ ଗାଡ଼ି ପହଞ୍ଚିଲା ତ କୋରାପୁଟରୁ ଯାଇକି କିଛି ଖାଇବା ଜିନିଷ ନେଇକି ଆସିଛୁ ଯାଇକି ଖାଇବୁ ସୋ ଫ୍ରେଣ୍ଡସ୍ ମୁଁ ଏବେ ଖାଉଛି ଟିକେ ଝାଲମୁଢ଼ି ଓହ କି ଟେଷ୍ଟି ଲାଗୁଛି ଟ୍ରେନ୍ରେ ଆସିଲେ ଏଇ ଝାଲମୁଢ଼ିଟା ଖାଇବା ମଜା ସୋ ଫ୍ରେଣ୍ଡସ୍ ଏବେ ଆମେ
ଡିନର କରିଦେବୁ କରିସାରିବୁ ଟାଇମ୍ 9:00 ହେଇଗଲାଣି ନା ତ ଏବେ ଜଲ୍ଦି ଖାଇଦେବା 11:00 ବେଳକୁ ଯାଇକି ରାୟଗଡ଼ାରେ ପହଞ୍ଚିବ ଗାଡ଼ି ତ ଏବେ ଯାଉଛୁ ଖାଇଦେବୁ ଆମେ ଆସିକି ରାୟଗଡ଼ାରେ ଅଛୁ ଅବିକା ତ ରାୟପୁର ଯିବା ପାଇଁ ଏଠି ଆଉ ଗୋଟେ ଟ୍ରେନ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ ତ ରାୟପୁରକୁ ଯିବାକୁ ହେଲେ ଟ୍ରେନ୍ ଯାଇକି ଆସିବ 12:30 ତ ଏବେ 11:30 ହେଇଛି ଘଣ୍ଟାଟା ହେଲେ ଆମକୁ ୱେଟିଂ ଏଠି କରିବାକୁ ପଡ଼ିବ ୱେଟ୍ କରିବାକୁ ପଡ଼ିବ 12:30 ଯାଇ ଟ୍ରେନ୍ ବିକଜ ମୋତେ ଏବେ ବହୁତ ଜୋରସେ ନିଦ ଓକେ ୱେଟ୍ କରିବା ଆଉ କିଛି ତ ଉପାୟ ବି ନାହିଁ ଓକେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍ ଏବେ ଆମେ ଆଉ ଗୋଟେ ଟ୍ରେନ୍ରେ ବସିଲୁ ରାୟପୁର ଯିବା ପାଇଁ ସମସ୍ତେ ଶୋଇପଡ଼ିଛନ୍ତି ଅଭିୟସ୍ଲି ଶୋଇବ କାହିଁକି 12:30 ହେଲାଣି ତ ଶୋଇଯିବେ ଏଇଠି ହେଲେ ରଖିବ 15 ମିନିଟ୍ ଗାଡ଼ି ତାପରେ ଛାଡ଼ିବ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାତ୍ର 10 ମିନିଟ୍ ପରେ ଆମେ ରାୟପୁରରେ ପହଞ୍ଚିଯିବୁ ଫାଇନାଲି ଆମେ ଆସିକି ଏବେ ରାୟପୁରରେ ପହଞ୍ଚିଲୁ ଏବେ ଯିବୁ ଆମେ ହୋଟେଲ ଟିକେ ଫ୍ରେଶ୍ ହେଇଯିବେ ଏଇଠି ଫ୍ରେଶ୍ ହେଇଯାଇଛି ତାପରେ ଯିବୁ ହୋଟେଲ ଏଇଟା ହେଉଛି ଫ୍ରେଣ୍ଡସ୍ ରାୟପୁର ଷ୍ଟେସନର ବାହାରଟା ଆସିକି ହୋଟେଲରେ ପହଞ୍ଚିଲୁ ଆଣ୍ଡ ଆଜି ଆକ୍ଚୁଆଲି ହୋଟେଲଟା ଏତେ ଭଲ ନାହିଁ ଠିକ୍ଠାକ୍ ଅଛି ଚଳିବ ବିକଜ୍ ଆଜି ଗୋଟେ ରାତି ହିଁ ଆମକୁ ଏଠି ଷ୍ଟେ କରିବାର ଅଛି ବିକଜ୍ କାଲି ସକାଳୁ ତ ଆମର ଫ୍ଲାଇଟ୍ ଅଛି ସକାଳେ ଆମେ ପଳେଇବୁ ଆଣ୍ଡ ୟେସ୍ ଆଜି ଗୋଟେ ଦିନ ପାଇଁ ଆମେ ଏଠିକି ରହିବୁ ଆଣ୍ଡ ହଁ ଫ୍ରେଣ୍ଡସ୍ ଆମେ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ କହିବି ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆଣ୍ଡ ହଁ ଏବେ ଟାଇମ୍ ହେଇଯାଇଛି କହିବା ପାଇଁ କେଉଁଠିକି ଆମେ ଯାଉଛୁ ଆକ୍ଚୁଆଲି ଆମେ ଯାଉଛୁ ମନାଲି ଓକେ ତ ରାୟପୁର ଆମର ଫ୍ଲାଇଟ୍ ଅଛି କାଲି ମର୍ଣ୍ଣିଂରେ ମନାଲି ପାଇଁ ମାନେ ଚଣ୍ଡିଗଡ଼ ପାଇଁ ତ ଆମେ ସେଥିପାଇଁ ରାୟପୁର ଆସିଥିଲୁ ଓକେ ଚଲୋ ଫ୍ରେଣ୍ଡସ୍ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଓକେ ଚଲୋ ବାଏ ଟେକ୍ କେୟାର